ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଜ୍ୟୋତି ହାପି ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା କିଏ ନା ବ୍ରହ୍ମାଙ୍କ ପୁତ୍ର, ଯେ ବିଶ୍ୱକର୍ମାଙ୍କୁ ବରଦାନ ମିଳିଥିଲା, ଆଶୀର୍ବାଦ ମିଳିଥିଲା, ଯିଏ ବିଶ୍ୱକର୍ମାଙ୍କୁ ଭକ୍ତି କରିବ, ବିଶ୍ୱକର୍ମା ତା'ର ଦାରିଦ୍ରତା ଦୂର କରିବେ ଆଉ ତା ଘରେ ସୁଖ ଶାନ୍ତି ଆଉ ତା'ର ସବୁକିଛି ଜୀବନରେ ଉନ୍ନତି କରିବେ। ବିଶ୍ୱକର୍ମା, ଆପଣମାନେ ଜାଣିଥିବେ, ଜଗନ୍ନାଥ ବଳଭଦ୍ର ଙ୍କଠାରୁ, ଜଗନ୍ନାଥ ବଳଭଦ୍ରଙ୍କ ଠାରୁ ଅପମାନିତ ହେଇ ଯେତେବେଳେ ମା ଲକ୍ଷ୍ମୀ ସାଆନ୍ତାଣୀ ରାଜନ ଏଇ ମନ୍ଦିର ଛାଡ଼ି, ଶ୍ରୀମନ୍ଦିର ଛାଡ଼ି ଯେତେବେଳେ ସିଏ ଯାଇଥିଲେ, ଆଉ ତ ବାପ ଘରକୁ ଯିବେନି, ତେଣୁ ସମୁଦ୍ର କୂଳରେ ସେ କ'ଣ କଲେ ନା ବିଶ୍ୱକର୍ମାଙ୍କ ହୃଦୟରେ ସୁମରଣା କଲେ। ତତ୍କ୍ଷଣାତ୍ ବିଶ୍ୱକର୍ମା ତାଙ୍କ ଆଗରେ ଆବିର୍ଭୂତ ହେଲେ ଆଉ ସେ ବିଶ୍ୱକର୍ମାଙ୍କୁ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ତାଙ୍କ ଲକ୍ଷ୍ମୀଙ୍କ ପାଇଁ ସ୍ୱର୍ଣ୍ଣ ହୀରା ଖଚିତ ଥିବା କାନ୍ଥ ଥିବା ରାଜମହଲ ତିଆରି କଲେ ଏବଂ ଲକ୍ଷ୍ମୀ ସେଇଠି ରହିଲେ। ଏଇଟା ତ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ଆପଣ ସମସ୍ତେ ଜାଣିଥିବେ। ସେଇ ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା। ତେଣୁ ମୁଁ ଭାବିଲି, ଆଜି ଏଇ ବିଶ୍ୱକର୍ମାଙ୍କ ପୂଜା ଦିନରେ ମୋ ଲାଇଫ୍ର କିଛି ସୁଖ ଦୁଃଖ ଭଲ ମନ୍ଦ ଟିକେ ଆପଣମାନଙ୍କ ଆଗରେ ସେୟାର କରିବି। ଏଇଟା ଟିକେ ଲଙ୍ଗ୍ ଭିଡ଼ିଓ ହେଇଯିବ। ତେଣୁ ମୁଁ ଆଗରୁ ତ ବହୁତ ସର୍ଟ ଭିଡ଼ିଓ କରିଛି, ଆପଣମାନେ ଦେଖିଛନ୍ତି, ବହୁତ ଭଲ ପାଇଛନ୍ତି, ଲାଇକ୍ ମଧ୍ୟ କରିଛନ୍ତି ଇନଷ୍ଟାରେ, ୟୁଟ୍ୟୁବରେ। ତେଣୁ ଆଜି ହେଉଛି ମୋ ଜୀବନରେ, ମୁଁ ଜ୍ୟୋତିର୍ମୟୀ ସାହୁ। ମୁଁ ବାହା, ମୋର ମ୍ୟାରେଜ୍ 27 28 ବର୍ଷ ହେଲାଣି। ମୁଁ 28 ବର୍ଷ ହେଲାଣି, ଏମିତି ଗୋଟାଏ ଦିନ ନାହିଁ ଯେ ମୁଁ କେଉଁ ଦିନ ମୋ ଲାଇଫ୍ରେ ମୁଁ କାନ୍ଦିନି। ମୁଁ ସବୁବେଳେ, ମୋର ସବୁ ଥାଇ ମଧ୍ୟ ମୁଁ ସବୁବେଳେ ମନରେ ଅଶାନ୍ତି ରହୁଥିଲା ଏବଂ ଗୋଟେ ହୃଦୟ ଭିତରେ ସବୁବେଳେ କୋହ ଆସୁଥିଲା। ମାନେ ମୁଁ ସବୁବେଳେ ତ କାନ୍ଦୁଥିଲି, ଆଉ ମନ୍ଦିର ଗଲେ ଠାକୁରଙ୍କ ଆଗରେ ବି କାନ୍ଦୁଥିଲି, ଘରରେ ବି ସବୁବେଳେ ମନରେ ଭିତରେ ଅଶାନ୍ତି ଗୋଟେ ଲାଗି ରହୁଥିଲା। ଏମିତି ଏଇ 2024 ମସିହା ଜୁନ୍ ମାସରେ ମୁଁ ଶାଶୁଘରେ ସେତେବେଳେ ଥିଲି, ଗାଁରେ ଏମିତି ଶୋଇକି କାନ୍ଦୁଥାଏ। ଏମିତି ଥରେ ଗୋଟେ ଏଇ ମୋବାଇଲ ଦେଖୁଥିଲି, ହଠାତ୍ କିନା ଗୋଟେ ଆସିଲା, ରିନାସ୍ ହାପି ଲାଇଫ୍ର ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ଆସିଲା, ୟୁଟ୍ୟୁବରେ ଗୋଟେ ଭିଡ଼ିଓଟା ଆସିଲା। ମୁଁ ସେଇଟା ଦେଖିଲି, ହଠାତ୍ କିନା ବୁଝିପାଇଲିନି। ତେଣୁ ନମ୍ବରଟି ନେଇ ଗୁରୁମାଙ୍କ ପାଖକୁ ଫୋନ୍ କଲି ଏବଂ ମୋ ପରିବାରରେ ଅଶାନ୍ତି ଆଉ ପ୍ରୋବ୍ଲେମ୍ ବିଷୟରେ ଏମିତି ଗୁରୁମାଙ୍କୁ କହିଲି। ସେଇଠୁ ଗୁରୁମା ଅଳ୍ପ ସମୟ ଶୁଣିଲେ। ତାପରେ ସିଏ ମୋତେ କହିଲେ ଯେ, ମା, ତମେ ବ୍ୟସ୍ତ ହୁଅନି। ଆଜିଠାରୁ ତମେ ଜାଣ ଯେ ଆଜି ଯାଏଁ ତ ବହୁତ କାନ୍ଦିଲଣି, ଏବେ ମୋର ଏଇ ଚ୍ୟାନେଲ୍ଟି ଆପଣ ଦେଖିଲେ ୟୁଟ୍ୟୁବରେ, ଭାବିବ ଯେ ପରମାତ୍ମାଙ୍କର ବ୍ଲେସିଂ ଆଜିଠାରୁ ଆପଣଙ୍କୁ ମିଳିଲା। କାହିଁକି ନା ପରମାତ୍ମା ଯାହାକୁ ଭଲ ପାଆନ୍ତି, ତାକୁ ସେ ବାଛିଥାନ୍ତି, ସେ ନିଜର ବୋଲି ଭାବିଥାନ୍ତି। ଆଜି ମୋର ଏଇ ଭିଡ଼ିଓଟି ତମେ ପାଇଲ, ଭିଡ଼ିଓ ଦେଖିଲ ଆଉ ମୋତେ ଫୋନ୍ କଲ, ତେଣୁ ଆଜିଠାରୁ ତମ ଲାଇଫ୍ ଆଉ କାନ୍ଦିବନି। ଆଜିଠାରୁ ଜ୍ୟୋତିଷ ହାପି ଲାଇଫ୍ ହେଇଗଲା। ଆପଣମାନେ ବିଶ୍ୱାସ ବି କରିବେନି, ସେଇ ଦିନଠାରୁ ଯେମିତି ମ୍ୟାଜିକ୍ ହିଁ ମ୍ୟାଜିକ୍ ମୋ ଜୀବନରେ, ମୋ ଲାଇଫ୍ରେ, ମୋ ଜୀବନ ଏମିତି ମ୍ୟାଜିକ୍ ହିଁ ମ୍ୟାଜିକ୍ ହେଇ ଚାଲିଛି। 8 ଦିନ ହେଇନି, ମୁଁ ୟୁଟ୍ୟୁବରେ, ମୁଁ କିଛି ଜାଣିନି, ହଠାତ୍ କିନା ଏମିତି ୟୁଟ୍ୟୁବରେ, ହଠାତ୍ କିନା ଇନଷ୍ଟାରେ ମୋର ଖୋଲିଲି, ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି ଏବଂ ଆପଣମାନଙ୍କର ଏତେ ଭଲ ପାଇବା, ଗୋଟିଏ ମାସ ଭିତରେ ମୋର କେତେ ଭଲ ପାଇବା ମୁଁ ପାଇଛି। ତେଣୁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି ବୋଲି ଭାବିଲି ଯେ ଲ ଅଫ୍ ଆଟ୍ରାକ୍ସନ୍ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ପାଠ, ସେଇଟା ପରମାତ୍ମାଙ୍କର ପାଠ। ସେ ପାଠଟି ଯଦି ଆମେ ପଢ଼ିବା, ଆମର ଜୀବନରେ ଆମେ ନିଶ୍ଚୟ ସକ୍ସେସ୍ ନିଶ୍ଚୟ ପାଇବା। ଏ ପାଠ ଯିଏ ବି ପଢ଼ିବେ, ଯିଏ ବି ଏଇ ଜ୍ଞାନ, ଇଏ ଗୋଟେ ଏମିତି ଜ୍ଞାନ, ଏଇଟା ନିଶ୍ଚୟ ଆମେ ଜୀବନରେ, ଲାଇଫ୍ରେ ସକ୍ସେସ୍ ଯେତେବେଳେ ଆସିବ, ସେତେବେଳେ ପରମାତ୍ମା ଏ ବାଟ ବତେଇ ଦିଅନ୍ତି। ତେଣୁ ଏଇ ଯେଉଁ ମୁଁ ଆଜି ବିଶ୍ୱକର୍ମା ପୂଜାରେ ତେଣୁ ଭାବିଲି ମୁଁ ଆଜି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣମାନଙ୍କୁ କିଞ୍ଚିତ ଧାରଣା ଦେବି। ମୁଁ ତ ଏପର୍ଯ୍ୟନ୍ତ ସବୁ କ୍ଲାସ୍ ବି କରିନି, ମାତ୍ର ମ୍ୟାଜିକ୍ କ୍ଲାସ୍ କେତେ ଗୁଡ଼ିଏ ଅଳ୍ପ ମ୍ୟାଜିକ୍ କ୍ଲାସ୍ କରିଛି ୟୁଟ୍ୟୁବ୍ ଦେଖିକି। ସେଇ ଦିନଠାରୁ ମୋ ଜୀବନରେ ମ୍ୟାଜିକ୍ ମ୍ୟାଜିକ୍ ହେଇ ଚାଲିଛି। ତେଣୁ ମୁଁ ଭାବିଲି ମୁଁ ବି ମୋ ଲାଇଫ୍ର କିଛି ସୁଖ ଦୁଃଖ ଆପଣମାନଙ୍କ ଆଗରେ ସେୟାର କରିବି, ଆଉ ଆପଣମାନଙ୍କ ଜୀବନ ବି ଲାଇଫ୍, ଆପଣମାନଙ୍କ ଲାଇଫ୍ ବି ମ୍ୟାଜିକ୍ କରିବି। ଆଜି ତ ବିଶ୍ୱକର୍ମାଙ୍କ ପୂଜା, ତେଣୁ ସମସ୍ତଙ୍କୁ ବିଶ୍ୱକର୍ମାଙ୍କର ଆଶୀର୍ବାଦ ମିଳୁ, ମୋତେ ମିଳୁ, ଆପଣମାନଙ୍କୁ ମିଳୁ, ଏଇ ଉଦ୍ଦେଶ୍ୟରେ ଆଜି ଏଇ ଭିଡ଼ିଓଟି ବନେଇଛି। ଆଉ ଏଇଥିରୁ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖିଲି ଯେ ଆମ ଜୀବନରେ ଦୁଇଟି ପଥ ଥାଏ ପ୍ରତ୍ୟେକ ମଣିଷଙ୍କ ଜୀବନରେ। ଗୋଟିଏ ହେଲା ସତ୍ ପଥ, ଧର୍ମର ପଥ, ଆଉ ଗୋଟିଏ ହେଲା ଅସତ୍ ପଥ, ଅଧର୍ମର ପଥ। ଆମକୁ ସତ୍ ପଥରେ ଯିବା ପାଇଁ ହେଲେ ସତ୍ ପଥଟା ବହୁତ କଣ୍ଟକିତ ହୋଇଥାଏ। ସତ୍ ପଥରେ ଯିବା ପାଇଁ ହେଲେ ଦୁଃଖ ଆସିବ, କିଛି ଜୀବନରେ ଷ୍ଟ୍ରଗଲ୍ ଆସିବ, ଜୀବନରେ ଝଡ଼ ଝଞ୍ଜା ଆସିବ। ଆମେ ଯଦି ସେଇକୁ ନ ଡରି ସେଇ ଯେତେ ଝଡ଼ ଆସିଲେ ମୁଣ୍ଡ ନୁଆଇଁ ଦେଇ ଆଗକୁ ବଢ଼ିବା, ତାହେଲେ ଆମେ ନିଶ୍ଚିନ୍ତ ଜୀବନରେ ସକ୍ସେସ୍ ପାଇବା। ଆଉ ଏଇଟା ନିଶ୍ଚିନ୍ତ, ଯିଏ ସତ୍ ପଥରେ ଯିବ ତାର ମୁକ୍ତି ନିଶ୍ଚିନ୍ତ, ଆଉ ସେ ବିଜୟ ନିଶ୍ଚିନ୍ତ, ନିଶ୍ଚିନ୍ତ ସେ ଜୟଯୁକ୍ତ ହେବ। ଆଉ ଗୋଟିଏ ପଥ ହେଲା ଅସତ୍ ପଥ ବା ଅଧର୍ମର ପଥ। ଏପଟେ ଗଲେ ଫୁଲ ତ ପଡ଼ିବ, ଫୁଲରେ ଯେମିତି ଚାଲିଲା ବୋଲି ଆପଣଙ୍କୁ ଲାଗିବ, ଆଉ ବହୁତ ଟଙ୍କା ବି ପାଇବେ, କିନ୍ତୁ ଅସତ ଅଧର୍ମର ଗଲେ ପରାଜୟ ସୁନିଶ୍ଚିନ୍ତ। କାହିଁ ଆପଣ ଦେଖୁନାହାନ୍ତି ରାମାୟଣ ମହାଭାରତକୁ? ଆପଣ ଦେଖୁନାହାନ୍ତି ରାମାୟଣ ହେଉ ବା ମହାଭାରତ, ଯେଉଁ ମହାକାବ୍ୟ ଅଛି, ଯେଉଁମାନେ ଧର୍ମରେ ଯାଇଛନ୍ତି, ସତ୍ ବାଟରେ ଯାଇଛନ୍ତି, ସେମାନେ ବିଜୟୀ ହେଇଛନ୍ତି, ଆଉ ଯେଉଁମାନେ ଅସତରେ ଯାଇଛନ୍ତି, ଅଧର୍ମରେ ଯାଇଛନ୍ତି, ସେମାନେ ପରାଜୟ ହେଇଛନ୍ତି। ଆପଣମାନେ ଏଇଟା ସବୁ ମହାଭାରତ ରାମାୟଣରୁ ଶିଖିବେ। ଠିକ୍ ସେଇଭଳି ଭାବରେ ଆମେ ଯଦି ଆମ ଜୀବନକୁ ଆମେ ସତ୍ ମାର୍ଗରେ ନେବା, ନ୍ୟାୟ ମାର୍ଗରେ ନେବା, ଭଲ ବାଟରେ ଯିବା, ଆମ ଜୀବନରେ ଝଡ଼ ଝଞ୍ଜା ଆସୁ, ଆମେ ଡରିବାନି। ଯେତେ ଆମ ଲାଇଫ୍ରେ କିଛି ଆସିଲା, କିଛି ସିଚୁଏସନ୍ ଆସିଲା, ଆମେ ସେ ସିଚୁଏସନ୍, ଲ ଅଫ୍ ଆଟ୍ରାକ୍ସନ୍ ମତଲବ ହେଉଛି ଆମେ ଆମ ଜୀବନରେ ଯଦି କିଛି ଆସିଲା ସିଚୁଏସନ୍, ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିପାରିବା। That is call law of attraction. ଏ ଆମେ ଲଭ୍ ଦ୍ୱାରା, ଲଭ୍ ମାନେ ଭଲ ପାଇବା ଦ୍ୱାରା କେମିତି ଆମ ଲାଇଫକୁ ଆମେ ଚେଞ୍ଜ କରିପାରିବା, ଆମ ପରିବାରକୁ ଚେଞ୍ଜ କରିପାରିବା, ଆମେ ଆମ ଲାଇଫ୍କି ସଜାଡ଼ି ପାରିବା, ଆମେ ଜୀବନରେ କିଛି ବଢ଼ିବା, ଆମେ ଆଗକୁ ବଢ଼ିବା, ଦୁନିଆରେ ଆମ ନିଜର କିଛି ସ୍ଥାନ ଆମେ ଗଢ଼ିପାରିବା। ଏଇଟା ହେଉଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହୁଛି, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟି ଆପଣ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯଦି ମୋ ଉପରେ ଏମିତି ଆପଣ ରଖିବେ, ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ମୋ ଲାଇଫ୍ର ଆଉ ସବୁ ଅଲଗା ଜିନିଷ ବତେଇବି। ତାପରେ ଲ ଅଫ୍ ଆଟ୍ରାକ୍ସନ୍ର ଆଉ ବହୁତ ଆଗକୁ ବଢ଼ିବା। ଆଜି ହେଲା ବିଶ୍ୱକର୍ମାଙ୍କ ପୂଜା। ଆଜି ଏଇ ଦିନଟି ବହୁତ ଉତ୍ତମ ଦିନ ବୋଲି ଭାବିଲି। ତେଣୁ ଆଜି ଏଇ ଲ ଅଫ୍ ଆଟ୍ରାକ୍ସନ୍ର ଏଇ ଗୋଟିଏ ଅଧ୍ୟାୟ ଆଜି ଆରମ୍ଭ କରିଛି। ପ୍ରଥମଟି ଆଜି ପ୍ରଥମ ଚ୍ୟାନେଲରେ, ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପ୍ରଥମ କରି ମୁଁ ଏଇ ବିଷୟଟି ଆରମ୍ଭ କରିଛି। ତେଣୁ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଏମିତି ମିଳୁ, ମୁଁ ଏତିକି ବିଶ୍ୱକର୍ମାଙ୍କ ପାଖେ ପ୍ରାର୍ଥନା କରୁଛି। ମୋ ଲାଇଫ୍ ଏମିତି ମ୍ୟାଜିକ୍ ମ୍ୟାଜିକ୍ ହେଇ ହେଇ ଚାଲୁ। ମୁଁ ଯେତେ ମୋ ଲାଇଫ୍ରେ ମ୍ୟାଜିକ୍ ହେବ, ମୁଁ ସେତେ ଆପଣମାନଙ୍କୁ, ମୁଁ ଆପଣମାନଙ୍କ ଜୀବନରେ ବି ସେମିତି ମ୍ୟାଜିକ୍ ହେଇ ଚାଲିବ। ମୁଁ ଆପଣମାନଙ୍କୁ ସବୁ ସକ୍ସେସ୍ ଷ୍ଟୋରି ବତେଇବି ଏବଂ ଆପଣଙ୍କ ଲାଇଫ୍ କେମିତି ମ୍ୟାଜିକ୍ ହେବ ସେ ବାଟ ମଧ୍ୟ ଲ ଅଫ୍ ଆଟ୍ରାକ୍ସନ୍ ଆହୁରି ମୁଁ ଅଧିକା ଜ୍ଞାନ ଅର୍ଜନ କରିବି, ଆଉ ଆପଣମାନଙ୍କ ଜୀବନକୁ ସେମିତି ଜ୍ଞାନ ଉଦୟ ହେବ, ଆପଣମାନେ ବି ସେମିତି ଲାଇଫ୍ରେ ସକ୍ସେସ୍ ପାଇବେ, ମ୍ୟାଜିକ୍ ହେବ। ଏଇଟା ହେଉଛି ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆପଣଙ୍କର ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଆପଣ ଦେବେ। ମୁଁ ଏମିତି ଯଦି ମିଠା ମିଠା କମେଣ୍ଟ ଖାଲି ମୋତେ ଦେବେ, ମୁଁ ଆଗକୁ ଆଉ ବଢ଼ିପାରିବି, ଆଉ ଆଗକୁ ମୋର ଚ୍ୟାନେଲ୍ ଗ୍ରୋ ହେବ, ଆଉ ଆଗକୁ ମଧ୍ୟ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆଉ ଆପଣଙ୍କୁ ଅଧିକ ଶିଖେଇ ପାରିବି। ଏତିକି ମୋର ଆପଣଙ୍କ, ଏତିକି ମୋର ଏଇ କହିବାର କଥା। ଆଉ ଆପଣମାନଙ୍କୁ କ'ଣ କହିବି? ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସମସ୍ତେ ହସ, ଅନ୍ୟକୁ ହସାଅ, ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ, ନିଜେ ଦୁନିଆକୁ, ସାରା ଦୁନିଆକୁ ଭଲରେ, ସମସ୍ତଙ୍କ ପାଇଁ ଭଲ ଚିନ୍ତା କର। ଗଡ଼୍ ବ୍ଲେସ୍ you. ସମସ୍ତେ ଭଲରେ ରୁହ, ଖୁସିରେ ରୁହ। God bless you, God bless you. ବହୁତ ଭଲରେ ରୁହ, ବହୁତ ଖୁସିରେ ରୁହ, ଏତିକି ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।